ଚାରିଆଡ଼େ ସବୁଆଡ଼େ ଜୀଅନ୍ତା ମଶାଣି ସାଜିବାରେ ଲାଗିଛି ସବୁ ଜାଗାରେ ଏବେ। ଫ୍ରେଣ୍ଡସ୍ ୱେଲକମ୍ ଟୁ ସିକୁନ୍ୟୁ ବ୍ଲଗ୍। ସିକୁନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ତ ଭିଡ଼ିଓ କି ଟପିକ୍ର ଭିଡ଼ିଓ ହେବ ତ ଥମ୍ବନେଲ୍ରୁ ଦେଖିନା ଜାଣିସାରିଥିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ରିକ୍ୱେଷ୍ଟ ଯେ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେଡ଼ି କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେନ କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓରେ ଗୋଟେ ଜିନିଷ ଗୋଟେ ଦେଖିବାର ଅଛି ତ ଦେଖିବେ। ଆଶା କରେ କି ଆପଣଙ୍କୁ ସେ ଭିଡ଼ିଓଟା ବହୁତ ଭଲ ଲାଗିବ, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି ଫ୍ରେଣ୍ଡସ୍, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଭିଡ଼ିଓଟା କେଉଁ ଟପିକ୍ର ହେବ ତ କହିବାକୁ ଚାହୁଁଛି। ଦେଖିପାରୁଥିବେ ପୁରା ଏବେ ପୁରା ସବୁଆଡ଼େ ଆମ ଗାଁର, ଆକ୍ଚୁଆଲି ଆମ ଗାଁଟା ଆହୁରି ପୁରା ବହୁତ ଜଙ୍ଗଲ ହେଇଥିଲା, ଯାହାକି ଗାଈ ଗୋରୁ ଛେଳି ମେଣ୍ଢି ପାଇଁ ମାନେ ଖାଇବା ପାଇଁ ବହୁତ ଖାଦ୍ୟ ଥିଲା, ଗଛପତ୍ର ଥିଲା ତାଙ୍କର ଖାଦ୍ୟ। ବର୍ତ୍ତମାନ ତାଙ୍କର ଖାଦ୍ୟ ସରିଯାଇଛି, ତ ଗାଈ ଗୋରୁ ମାନେ ଦେଖିପାରୁଛୁ କେଉଁଠି ଏବେ ଚୋରୁଛି, କେଉଁ କଡ଼ରେ ଟିକେ ଘାସ ଲାଗିଛି, ଏଠି ଗଲା ନାହିଁ। ବହୁତ ଦୁଃଖ ଲାଗୁଛି ଯେ ଆମ ଗାଁରେ ଏସବୁ ସବୁ ଜିନିଷ ଥିଲା, ଏବେ ଯେଉଁ ଜିନିଷ ଗୁଡ଼ାକ ଥିଲା ଏବେ ସେ ଜିନିଷ ଗୁଡ଼ାକ ନାହିଁ। ବହୁତ ଦୁଃଖ ଲାଗୁଛି କାହିଁକିନା ଆମର ସିନା ଖାଇବା ପାଇଁ ହେଇଯାଉଛି, କିନ୍ତୁ ଯେଉଁମାନଟା ଗାଈ ଗୋରୁମାନଙ୍କ ପାଇଁ ଦେଖିପାରୁଛୁ, ଏ ଗାଈ ବର୍ତ୍ତମାନ ଦେଖନ୍ତୁ ମାନେ ଶୁଖିଯାଇଥିବା ମାନେ ପତ୍ର ସେଗୁଡ଼ା ଖାଉଛି, ଏଇଠି କ'ଣ ଖାଇବ ଏ ଗାଈଗୁଡ଼ା। ଏବେ ଖରାଦିନରେ ଖାଇବା ପାଇଁ କିଛି ନାହିଁ, ଜଷ୍ଟ ଟିକେ ଟିକେ ଘାସ ହେଇଛି ତ ତାକୁ ସେ ଖାଉଛି। ଗାଈର ଅବସ୍ଥା ଦେଖନ୍ତୁ, ଇଏ ଗଲା କାହିଁ, ଯେତେ ବି ଗାଈ ଗୋରୁ ଅଛନ୍ତି ତ ସମସ୍ତଙ୍କର ଏଭଳି ହାଲତ ହେଇଯାଇଛି, ଖାଇବା ପାଇଁ ଏବେ ତାଙ୍କର ପାଇଁ କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଯେଉଁ ପତ୍ର ଗୁଡ଼ା ସେ ଖାଇବା ପାଇଁ ମାନେ ନାରାଜ ହେଉଥିଲେ, ତ ଦେଖନ୍ତୁ ଏଇ ପତ୍ର ଗୁଡ଼ା ଆକ୍ଚୁଆଲି ଦେଉଥିଲେ ସେମାନେ ଖାଉନଥିଲେ, କିନ୍ତୁ ସେଇ ପତ୍ର ଗୁଡ଼ାକୁ ଖାଉଛନ୍ତି। ଗାଈ ମାନେ ଗାଈ ବଳଦମାନଙ୍କ ପାଇଁ ଖାଇବା ମାନେ ବହୁତ ଏବେ ମୁସ୍କିଲ ହେଇଯାଇଛି। ଦେଖନ୍ତୁ ପୁରା ଶୁଖିଲା ପତ୍ର ଅଛି, ଶୁଖିଲା ଘାସ ଗୁଡ଼ାକ ଅଛି, ତଥାପି ଟିକେ ଟିକେ ସେ ଖୋଜି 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 କେମିତି ଖାଉଛି ଦେଖନ୍ତୁ।
କେଉଁଠି ଟିକେ ଟିକେ ଯେଉଁ ମାନେ ଘାସ ଟିକେ ଉଠିଛି ତ ସେଗୁଡ଼ା ସେ ଖାଇକିନା ରହୁଛନ୍ତି। ତାଙ୍କୁ ସଫିସିଏଣ୍ଟ ଖାଦ୍ୟ ମିଳୁନି ଗାଈ ଗୋରୁମାନଙ୍କୁ, ତାଙ୍କର ଯାହା ବି କିଛି ଖାଇବା ଅଛି। ବହୁତ ଦୁଃଖ ଲାଗିଲା, ସେଥିପାଇଁ ଭିଡ଼ିଓଟା ବନେଇଲି ଫ୍ରେଣ୍ଡସ। ଦେଖନ୍ତୁ ଏଠି ବି ତାକୁ ମାନେ ଯେଉଁଟା କହନ୍ତି କିଛି ନ ପାଇଲେ ଯେଉଁଟା ଖାଆନ୍ତି ମାନେ ଖାଇବା ପାଇଁ ହୁଏ, ତ ସେସବୁ ଜିନିଷ ସେ ଖାଉଛନ୍ତି। ସେଥିପାଇଁ ସେ ତାଙ୍କର ପେଟ ଜଷ୍ଟ ଖାଲି ପୁରେଇବା ପାଇଁ, ଭୋକଟାକୁ ମେଣ୍ଟେଇବା ପାଇଁ ସେସବୁ ଖାଦ୍ୟ ଖାଉଛନ୍ତି। ମୁଁ ବର୍ତ୍ତମାନ ଗାଧେଇ ଯାଉଥିଲି, ତ ଗାଧେଇ ଗଲା ବାଟରେ ଆକ୍ଚୁଆଲି ଗାଈ ତିନିଟାକୁ ଦେଖିଲି, ଯେଉଁଟାକୁ ଆପଣଙ୍କୁ ଭିଡ଼ିଓରେ ଦେଖୁଛନ୍ତି। ତ ସେମାନଙ୍କୁ ଦେଖିଲି ଯେତେବେଳେ, ତାଙ୍କର ମାନେ ସବୁ ଜିନିଷ ଦେଖି ବହୁତ ଦୁଃଖ ଲାଗିଲା, ଯେ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ଯେ ଆକ୍ଚୁଆଲି ଆମେ ମଣିଷ ଆକ୍ଚୁଆଲି ଆମେ ମାନେ ବହୁତ ସେଲ୍ଫିସ୍ ନା, ଆମେ ନିଜର ହିଁ ମାନେ ମାନେ ଯାହା ବି କିଛି ଦରକାର ହେଉଛି ସେ ଜିନିଷଟାକୁ କରୁଛୁ। ସପୋଜ୍ ଭାବି ନିଅନ୍ତୁ ଏଇଠି ମାନେ ଆମର ନିଜର ଘର ବନେଇବାର ହେଉଛି, ତ ସେ ଜାଗାରେ ଅନ୍ତା କରୁଛୁ, କିନ୍ତୁ ଗାଈ ଗୋରୁମାନଙ୍କ ପାଇଁ କିଛି ଭାବୁନୁ। ସେ ଗାଈ ଗୋରୁମାନେ କେମିତି ରହିବେ, ସେମାନେ କେମିତି ଖାଇବେ, ଯେ ଅନ୍ୟ ଜଣେ କେମିତି ରହିବ, ସେଇ କଥା ଆମେ ଚିନ୍ତା କରୁନୁ, ସବୁବେଳେ ଆମେ ନିଜେ ଚିନ୍ତା କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏଇଠି ନିଆଁ ଲଗା ହେଇଛି, ଏଇଠି ଯଦି ବି କିଛି ଯଦି ଘାସ ଲାଗିଥାନ୍ତା କି କିଛିଟା ବି ହେଇଥାନ୍ତା, ତ ଗୋଟେ ଗାଈଟେ କିମ୍ବା ଯେକୌଣସି ପଶୁ ତ ତା'ର ମାନେ ଖାଦ୍ୟ ନାହିଁ, ଇଏ ତ ସିଏ ତ ଖାଇକିନା ରହିପାରିଥାନ୍ତା, ତ ତାଙ୍କର ସବୁ ଖାଇବା ଆମେ କେମିତି ନଷ୍ଟ କରୁଛୁ ଦେଖନ୍ତୁ। ସେମାନେ ଏଠି ଖାଇବା ବୁଲିବାରେ ତାଙ୍କର ବହୁତ କିଛି ପ୍ରୋବ୍ଲେମ୍ ହେଉଛି ଏବେ, ସେଇ ଜିନିଷଟାକୁ ଦେଖିଲି ମାନେ ବହୁତ ଦୁଃଖ ଲାଗୁଛି। ଯେଉଁ ଜାଗାରେ ଏଇ ଜାଗାରେ ଆକ୍ଚୁଆଲି ତାଙ୍କର ସବୁ ଖାଇବା ପିଇବା ବ୍ୟବସ୍ଥା ଥାଏ, ଘାସ ହେଉଛି ତାଙ୍କର ଖାଦ୍ୟ, ଆମର ଯେମିତି ଖାଇବା ପାଇଁ ଭାତ ଡାଲି ଏସବୁ ଯେମିତି ଖାଉ, ଠିକ୍ ସେମିତି ତାଙ୍କର ଜଙ୍ଗଲ ହିଁ ତାଙ୍କର ଖାଦ୍ୟ। ଯେକୌଣସି ପଶୁପକ୍ଷୀ ଜଙ୍ଗଲ ଉପରେ ନିର୍ଭର କରେ, ଜଙ୍ଗଲକୁ ଆମେ ନଷ୍ଟ କରିବାରେ ଲାଗିଛୁ, କିନ୍ତୁ ଜଙ୍ଗଲକୁ କେହି ମାନେ ମାନେ କେହି ମାନେ ଭାବୁନାହାନ୍ତି ଯେ ଜଙ୍ଗଲ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଗଛଲତା ଆମ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ, ଆମେ କେହି ସେ କଥା ଭାବୁନୁ। ଆମ ମାଇଣ୍ଡରେ ଯାହା ବି ଆସୁଛି ଆମେ ସେଇ କାମ ଗୁଡ଼ାକୁ କରିଦେଉଛୁ, କିନ୍ତୁ ଆମେ ନିଜ ବିଷୟରେ ଚିନ୍ତା କରୁଛୁ। କେତେବେଳେ ଆମେ ଚିନ୍ତା କରୁଛୁ ଆମର ଚାରିପାଖରେ ଯେଉଁମାନେ ଅଛନ୍ତି, ଆମର ଚତୁଃପାର୍ଶ୍ୱରେ ଯେତିକି ଅଛନ୍ତି ଯେଉଁ ଜୀବଜନ୍ତୁ, ତାଙ୍କ ପ୍ରତି ଆମେ କେହି କାହାର ଟିକେ ବି ଦୟା ଆସୁନି। ତ ଭିଡ଼ିଓଟା ବେସିକାଲି ରିକ୍ୱେଷ୍ଟ, ଗଛ ବଞ୍ଚା, ଗଛ କାଟନ୍ତୁ ନାହିଁ, ଜଙ୍ଗଲ ରକ୍ଷା କରନ୍ତୁ। ଆଉ ଏଭଳି ସବୁ ଦେଖନ୍ତୁ, ଏଇଠି ଆଗ ପୁରା ଏତେ ଚଢ଼େଇ ମାନେ ଆବାସ ହୁଏ, ଏବେ ଆଉ ସେ ଚଢ଼େଇ ଗୁଡ଼ା ଦେଖାଯାଉନାହାନ୍ତି। କ'ଣ ପାଇଁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସେମାନେ? ସେ ଜିନିଷ ଏବେ ତ ଜଙ୍ଗଲ ନାହିଁ, ତାଙ୍କ ଯଦି ଘର ଯଦି ଭାଙ୍ଗିଦେଲେ ସେ କେଉଁଠି ରହିବେ? ଆଚ୍ଛା ମଣିଷ ଯଦି ଘରଟେ ଭାଙ୍ଗିଦେଲେ ମଣିଷ ସେଠି ରହୁଛି କି? ଠିକ୍ ସେମିତି ତାଙ୍କର ଜଙ୍ଗଲ, ତାଙ୍କର ଘର, ଘର ଯଦି ଭାଙ୍ଗିଦେଲେ ସେମାନେ ରହିବେ କେଉଁଠି? ସେଇଟା ହେଉଛି ପ୍ରୋବ୍ଲେମ୍। ବହୁତ ଦୁଃଖ ଲାଗୁଛି ଏସବୁ ଜିନିଷ ଗୁଡ଼ାକ ଦେଖି।
ମୁଁ ତ ଚାହିଁଲେ ଜଣେ କିଛି କରିପାରିବିନି, ତ ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ପଶୁପକ୍ଷୀମାନଙ୍କୁ ରଖନ୍ତୁ। ତା ନୁହେଁ କି ଘରକୁ ଆଣିକି କି ଚିଡ଼ିଆଖାନାରେ ଆଣିକିନା ରଖିଲେ ସେମାନେ ଖୁସିରେ ରହିବେ। ଆପଣଙ୍କୁ ଯଦି ଆଣିକିନା ଯଦି ଜେଲ୍ରେ ରଖା ହେବ ଆପଣ ରହିବେ କି? ଠିକ୍ ସେମିତି ପଶୁପକ୍ଷୀମାନେ ତାଙ୍କର ଘର ହେଉଛି ଜଙ୍ଗଲ, ଜଙ୍ଗଲ ଗଛ ପତ୍ର ଇଏ ହେଉଛି ତାଙ୍କର ଘର, ତ ସେଇଠି ରହିଲେ ସେମାନେ ବହୁତ ହାପିରେ ରହିବେ ଏବଂ ଯାହା ବି ଅଛି ସେମାନେ ତାଙ୍କର ଖୁସିରେ ରହିବେ। ଆଉ ତାଙ୍କୁ ଯଦି ଆଣିକି ଘରେ ରଖିବା ସେମାନେ ଖୁସିରେ ରହିବେ? ଜମା ବି ଖୁସି ହେବେନି। ଆପଣଙ୍କୁ ଗୋଟେ ଜାଗାରେ ରଖିଦେଲେ ଆପଣ ଖୁସି ହେବେ କି? ଠିକ୍ ସେମିତି ତାଙ୍କୁ ଯେତେ ପ୍ରକାର ଯାହା ବି ଖାଦ୍ୟ ଦେଲେ ବି ସେମାନଙ୍କୁ ଜେଲ୍ରେ ରହିଲା ପରି ଲାଗିବ। ଯେଉଁମାନେ ପଶୁପକ୍ଷୀ ରଖୁଛନ୍ତି ଜଷ୍ଟ ଖାଲି ଏମିତି ମାନେ ଭଲ ପାଉଛନ୍ତି, ତ ତାଙ୍କୁ ସେଇ ଜାଗାରେ ରଖିବାକୁ ଦିଅନ୍ତୁ, ସେଇ ଜାଗାରେ ହିଁ ରଖି। ଆରେ ଯଦି ସେଇ ଜାଗାରେ ରଖିଲେ ତ ପୁରା ସେ ଯଦି ହାପି ଯଦି ହେବେ ତ ସେଇ ଜାଗାରେ କିଛି ଦେଖିନି, ଯାଇକି ବିସ୍କୁଟ ଦେଉଥିଲି ଯେଉଁମାନେ ତାଙ୍କୁ ଦେଲେ ବି ସେମାନେ ଖାଉନଥିଲେ। କାହିଁକି ଏସବୁ ହେଉଛି? ତାଙ୍କୁ ଆକ୍ଚୁଆଲି ରହିବା ପାଇଁ କି ଖାଇବା ପାଇଁ ତାଙ୍କର କିଛି ବ୍ୟବସ୍ଥା ନାହିଁ, ସେମାନେ ନିଜେ ଫ୍ରିଡମ୍ରେ ରହିପାରୁନାହାନ୍ତି, ତ ସେଥିପାଇଁ ଏସବୁ ପ୍ରୋବ୍ଲେମ୍ ଆସୁଛି। ବହୁତ ଦୁଃଖ ଲାଗିଲା, ଚିଲିକାରେ ବି ଯାଇଥିଲି ଯେଉଁ ବିସ୍କୁଟ ଧରିନା ସବୁ ଚଢ଼େଇମାନେ ସେଠି କହିଲେ ଯେ ଚଢ଼େଇମାନଙ୍କ ପାଇଁ କିଛିଟା ଧରିକି ଯାଇଥିବ, ଚଢ଼େଇମାନେ ଆସିବେ ତାଙ୍କୁ ଦେବେ ଖାଇବେ। ମୁଁ ତ ଆକ୍ଚୁଆଲି ଧରିକି ଯାଇଥିଲି ବିସ୍କୁଟ ଧରିକି ଯାଇଥିଲି, ସେଠି ଆସିବେ ଏମିତି ହାତ କରିନା ରଖିଥିଲି, ଗୋଟେ ଚଢ଼େଇ ବି ଆସିନଥିଲେ। ଖାଲି ମୁଁ ଖାଲି ଦେଖିଛି କାଉ ଦେଖିଛି, ଆଉ ନହେଲେ କିଛି ମୁଁ ଦେଖିନି। ଯେଉଁ ବଗ ପକ୍ଷୀ ବି ପ୍ରାୟତଃ ଏତେ ନାହିଁ, ନଦୀରେ ଯାହା ବି ଥା ପକ୍ଷୀ ଗୁଡ଼ାକ ଚିଲିକାରେ ବି ଯେଉଁ ଥାନ୍ତି ସେଠି ବି ନାହିଁ। ମୁଁ ତ ଦେଖୁଛି ଆମ ସାଇଡ଼ରେ ହିଁ କପେ ତ କେତେଟା ମୁଁ ଦେଖୁଛି, ନହେଲେ ଅଲଗା କେଉଁ ସାଇଡ଼୍ରେ ମୁଁ ଦେଖୁନି। ଗୋଟେ ସାଇଡ଼୍ରେ ଆଗ ଆମ ସାଇଡ଼୍ରେ ବହୁତ ଥିଲେ, ଏବେ ଗୋଟେ ଦୁଇଟା ଅଛନ୍ତି, ତ ମୁଁ ବି ଆଗ ଯାଏ ଦେଖି ଯାଏ ତାଙ୍କୁ ପୁରା ବହୁତ। ଆକ୍ଚୁଆଲି ଏଇସବୁ ଜିନିଷ ଗୁଡ଼ାକ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ କେହି ଜାଣୁନାହାନ୍ତି। ବହୁତ ଆମେ ସମସ୍ତେ ଅନ୍ୟ ଉପରେ ମାନେ ନିର୍ଭର କରିକି ହିଁ ଆମେ ବଞ୍ଚୁ। ସବୁ ଜିନିଷ ଗଛଲତା ନହେଲେ କି ଖାଇବା ନହେଲେ ଆମେ ବଞ୍ଚିପାରିବା କି? ଗଛ ନହେଲେ ବଞ୍ଚିପାରିବା? ଆମର ତ ଖାଦ୍ୟ ହବ ଠିକ୍ ସେମିତି। ସମସ୍ତେ ସମସ୍ତଙ୍କୁ ନିର୍ଭର କରିକି ଚଳନ୍ତି। ନଦୀକି ଆସିଲା ମାତ୍ରେ କେତେ ଚଢ଼େଇମାନଙ୍କର ଆବାଜ ଶୁଭେ, ପୁରା ଚଢ଼େଇ ପୁରା ଚିଁ ଚାଁ କରିକି ସବୁ ଉଡ଼ି ଉଡ଼ାଇକି ଆସନ୍ତି। ଏବେ କାହିଁ ସେ ଚଢ଼େଇ ତ ଚଢ଼େଇ ଦେଖିପାରୁଛୁ, କୌଣସି ପକ୍ଷୀ ବି ଦେଖାଯାଉନାହିଁ। ଏବେ ଚାରିଆଡ଼େ ସବୁଆଡ଼େ ଜିଅନ୍ତା ମଶାଣି ସାଜି ପରେ ଲାଗିଛି ସବୁ ଜାଗାରେ ଏବେ ଯେ ଝିଅ। ଆଶା କରେ କି ଫ୍ରେଣ୍ଡସ୍ ଭିଡ଼ିଓଟା ଭଲ ଲାଗିଛି, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ ସେୟାର୍ କମେଣ୍ଟ କରନ୍ତୁ, ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ବ୍ଲଗ୍, ବାଏ।